नमस्कार अपराह्न प्राइम सह मु कमलाकांत प्रथमे हेडलाइंस। राज्य में टीकाकरण को पूरला वर्षे 15 सुधा समस्त हिताधिकारी प्रथम डोज टीका टार्गेट फेल 92.4% लोक नहीं प्रथम डोज जनवरी शेष सुधा 7% पहुंचा लक्ष्य फेल। करोना कटकणा को स्वास्थ्य मंत्री बेखातिर झारसुगुड़ा बड़देव पीठ से धार्मिक कार्यक्रम में शह शह लोकों उपस्थित में नाचिले नवदास लोकों निजे सचेतन करुवा मंत्री भूली गले कि गाइडलाइन। राज्य 11,000 टपिला दैनिक संक्रमण गत 24 घंटे 11,177 पॉजिटिव खोर्धार सर्वाधिक 3,424 आक्रांत सेपटे काली ओडिशा आसिबो ओमिक्रॉन किट सहज हेबो ओमिक्रॉन भूताणु चिन्हट। वर्षा साजिला काल नुआपड़े अदिनिया वर्षा बढ़ाला चाषी चिंता उजुड़ी पर डाली जातीय फसल क्षयक्षतिर आकलन सह क्षतिपूरण दावी। एवं ओडिशा रे गुरुचा बल प्रभाव में घन कुहुड़ी संभावना 17-19 जाए 8 जिला को घन कुहुड़ी पाई येलो वार्निंग 200 मीटर कम दृश्यमान दूरता सेपटे 3 दिन में 3-4 डिग्री जाए खसिबो पारद। एबे संपूर्ण खबर। राज्य में कोरोना टीकाकरण को आज वर्षे पूरी जनवरी 15 सुधा राज्यर समस्त योग्य हिताधिकारी अति कम्रे प्रथम डोज टीका ने राज्य सरकार रखि ए टार्गेट सफल हो पारि धार्य समय भितर यह लक्ष्य पूरण हो पारि आहुरी लक्षाधिक लोक निजर प्रथम डोज नहीं नहांती फल धार्य लक्ष्य को पुनर्बार चलित मास शेष को घुंचाई दि जाए। राज्य में 5,41,00,000 अधिक डोज दि जाए प्रथम डोज 92.4% और उभय डोज नहीं 90% लोक तेणु या भितर आमर टीकाकरण कार्यक्रम उल्लेखनीय अग्रगति करमर राज्य आम वर्तमान सुधा 5,39,91,642 डोज टीका दे सारे जहाँ भितर आम फास्ट डोज आम कवर कर 92.4% आम जी हिताधिकारी अच्छा जो मैंने वैक्सीन नापी एलिजिबल से आम अलरेडी 92.4% प्रथम डोज पाई सारे एवं उभय डोज आमर जी ड्यू अच्छा तार भितर 90% नागरिक आमर उभय डोज टीका पाई सारे तेणु आमर लक्ष्य रही आम जिते शीघ्र संभव समस्त जो मैंने लेफ्ट आउट अच्छा फास्ट डोज पर टीकाकरण सारू एवं जो मान सेकेंड डोज अलरेडी ड्यू हो सारे एवं से मैंने नहीं ना से भी आमर फ्रंटलाइन वर्कर मैंने आशा अंगनवाड़ी ANM समस्ते घर को घर जाए चिन्हट कर आमर निकटस्थ टीकाकरण केन्द्र को आनी से टीकाकरण कर। बालेश्वर जिला सोर बीजेपी कार्यालय महामिश्रण पर्व अनुष्ठित हो पूर्वतन केन्द्रमंत्री तथा बालेश्वर सांसद प्रताप षडंगी जिला बीजेपी सभापति उमाकांत महापात्र उपस्थित में शताधिक कर्मी बीजेपी में मिशिंट भारत प्रधानमंत्री नरेन्द्र मोदी आदर्श से अनुप्राणित हो बीजेडी और कांग्रेस दल छाड़ी बीजेपी में मैंने समस्त मिशिंट ये गोटे संकेत कर बीजेडी आ कांग्रेस सारा दुर्ग को कांग्रेस दुर्ग फुर्ग नहीं बीजेडी रो समग्र दुर्ग को भांगिकी स्वर घटना गोटे नुआ बिगुल बजेला ओडिशा सारा हम बालेश्वर जिला सारा हम जब गोटे जबरदस्त ढंग से वर्तमान सारा बीजेडी रो लोक मैंने धीरे धीरे यू पलि आसवे और भारतीय जनता पार्टी को यशस्वी सफलता मिल शताधिक युवक एवं कांग्रेस छाड़ी छाड़ी मत शताधिक युवक पखापाखि 500 ऊर्ध कर्मी आम कोविड गाइडलाइन रखी पर्यायक्रमे मिसेचु एका सांगे डाकि नाऊ पर्यायक्रमे 500 ऊर्ध कर्मी आम गण में मिशंट विजु जनता दल शासन में अतिष्ठ हो कांग्रेस दुर्ग आऊ ना भूसरी पड़ला से नेता विहीन होती से भारतीय जनता पार्टी सहित सेमाने सामिल होती आगामी दिन में सेमानन को सहित भारतीय जनता पार्टी निश्चित भाव में स्वर से शासन गादी की आसो मु मोदीजी नीति और आदर्श को मानि चलुली आ मो रिटायर्ड पर मुझसे भारतीय जनता पार्टी मिसापी बहुत दिन रु मोर इच्छा थी आज से सब जिनस फलप्रद हो
ଆମର ମାନନୀୟ ସାଂସଦ ପ୍ରତାପ ଷଡ଼ଙ୍ଗୀ ମହୋଦୟଙ୍କ ନେତୃତ୍ୱରେ ଆମେ ଆଜି ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଛୁ। ଅମାନିଆ ଶାସକ ଦଳର କର୍ମୀ ମାନୁନାହାନ୍ତି କୋଭିଡ୍ କଟକଣା, ଭୁଲି ଯାଇଛନ୍ତି ସାମାଜିକ ଦୂରତା। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ସରପଞ୍ଚ ଟିକେଟ୍ ବଣ୍ଟାକୁ କେନ୍ଦ୍ର କରି ବିଜୁ ଜନତା ଦଳ କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଆଶାୟୀ ପ୍ରାର୍ଥୀମାନେ ଟିକେଟ୍ ପାଇଁ ଗଣ୍ଡଗୋଳ କରିଥିବାର ଭିଡ଼ିଓ ବର୍ତ୍ତମାନ ଭାଇରାଲ୍ ହେବାରେ ଲାଗିଛି। ଆପଣମାନେ ଦେଖିପାରୁଥିବେ ଭାଇରାଲ୍ ହେଉଥିବା ଭିଡ଼ିଓର ଦୃଶ୍ୟ, କିଭଳି ଭାବରେ କୋଭିଡ୍ କଟକଣାକୁ ପୁରାପୁରି ବେଖାତିର କରାଯାଉଛି। କିଛି ଜଣଙ୍କ ମୁହଁରେ ମାସ୍କ ବି ନାହିଁ ଏବଂ ସରପଞ୍ଚ ଟିକେଟ୍ ବଣ୍ଟାକୁ କେନ୍ଦ୍ର କରି ବିଜୁ ଜନତା ଦଳ କର୍ମୀଙ୍କ ମଧ୍ୟରେ ଏଭଳି ଗଣ୍ଡଗୋଳ ହୋଇଛି। ଆଶାୟୀ ପ୍ରାର୍ଥୀମାନେ ଟିକେଟ୍ ପାଇଁ ଗଣ୍ଡଗୋଳ କରିଥିବାର ଭିଡ଼ିଓ ବର୍ତ୍ତମାନ ଭାଇରାଲ୍ ହେଉଛି ଏବଂ ପ୍ରଶ୍ନ ଉଠାଉଛି ଯେ କୋଭିଡ୍ ନିୟମ କେବଳ କ'ଣ ସାଧାରଣ ଜନତା ପାଇଁ, ଯଦି ଶାସକ ଦଳର ନେତା କିମ୍ବା କର୍ମୀ ସେମାନଙ୍କ ପାଇଁ କ'ଣ କୋଭିଡ୍ ନିୟମ ନାହିଁ। ପଞ୍ଚାୟତ ନିର୍ବାଚନକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ବୈଠକ। ସଦ୍ଭାବନା କକ୍ଷରେ ଆୟୋଜିତ ସର୍ବଦଳୀୟ ବୈଠକରେ କେବଳ କଂଗ୍ରେସ ଓ ବିଜେଡ଼ିର ସଦସ୍ୟମାନେ ଉପସ୍ଥିତ ଥିଲେ। ତେବେ ତରବରିଆ ଭାବେ କେନ୍ଦ୍ରାପଡ଼ା ଏଡିଏମ୍ ପୀତାମ୍ବର ସାମଲଙ୍କ ସମେତ ଉପଜିଲ୍ଲାପାଳ ନିରଞ୍ଜନ ବେହେରା ସର୍ବଦଳୀୟ ବୈଠକ ସାରି ଦେଇଥିଲେ। ଅନ୍ୟପକ୍ଷରେ ବିଜେପିର ପ୍ରତିନିଧି ବିଳମ୍ବରେ ପହଞ୍ଚିଥିବା ପରେ ଅସନ୍ତୋଷ ବ୍ୟକ୍ତ କରି ଜିଲ୍ଲା ପ୍ରଶାସନର ଚଞ୍ଚକତା କରିଥିବା ଅଭିଯୋଗ ଆଣିଛନ୍ତି। ଆଜି ଏଡିଏମ୍ ସାର୍ଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ସର୍ବଦଳୀୟ ମିଟିଂ ହୋଇଥିଲା। ନିର୍ବାଚନ ଆଚରଣ ବିଧି ବିଷୟରେ ଆମକୁ ଜଣାଇଲେ, କିଭଳି ଭାବରେ ଅବାଧ ନିରପେକ୍ଷ ନିର୍ବାଚନ ପରିଚାଳନା ହେବ ଏବଂ ଆମର ସହଯୋଗ କେମିତି ରହିବ, ସେଥିପାଇଁ ସେ ଆମ ପାଖରେ ଅନୁରୋଧ ରଖିଲେ। ଆଜ୍ ପର୍ ଗାଇଡ଼ଲାଇନ୍ ପଞ୍ଚାୟତରାଜ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ କରିବା ପାଇଁ ସମସ୍ତ ପଲିଟିକାଲ୍ ପାର୍ଟିର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଜିଲ୍ଲା ପ୍ରଶାସନ ସେ ଅନୁସାରେ ତାଙ୍କ ଗାଇଡ଼ଲାଇନ୍ ଦେଲେ ଏବଂ ଯେଉଁଟା ଆମେଣ୍ଡମେଣ୍ଟ କରାଯାଇଛି ପଛରେ ସେଇଟା ମଧ୍ୟ ସେମାନେ ସେ କପି ଧରେଇଲେ ଏବଂ କହିଲେ ଯେ ପାଞ୍ଚ ଜଣଙ୍କୁ ନେଇକରି କେବଳ ପ୍ରାର୍ଥୀ ମୁଭମେଣ୍ଟ କରିପାରିବ ସେଇଟା, କିନ୍ତୁ ପାଞ୍ଚ ଦଳରେ ହେଲେ ମଧ୍ୟ ସବୁ ଦଳରେ ପାଞ୍ଚରୁ ଅଧିକା ରହିପାରିବେ ନାହିଁ ଏବଂ ସ୍ମୁଥ୍ କଣ୍ଡକ୍ଟ ହେବ। ପବ୍ଲିକଲି କୌଣସି ଏଫିକି ଫେଫିକି କିଛି ପୋଡ଼ାଯାଇପାରିବ ନାହିଁ ବା କାହାକୁ ଇନସଲ୍ଟ କରାଯାଇପାରିବ। ଯାହା ଆଜ୍ ପର୍ ଗାଇଡ଼ଲାଇନ୍ ଅଛି ସେଇଆକୁ ମାନିକରି ନିର୍ବାଚନ ପରିଚାଳନା ନିର୍ବାଚନ ଶେଷ ପର୍ଯ୍ୟନ୍ତ କାର୍ଯ୍ୟ କରିବା ପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ପଲିଟିକାଲ୍ ପାର୍ଟିର ପ୍ରତିନିଧିମାନଙ୍କୁ ଗୋଟେ ଅପିଲ୍ ରଖିଲି। ଆମର ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 32 ଯାକ ଜୋନ୍ କେନ୍ଦ୍ରାପଡ଼ାରେ ଅଛି ଏବଂ 32ରୁ 32 ଜୋନ୍ ବିଜୁ ଜନତା ଦଳ ନିଶ୍ଚିନ୍ତ ଭାବରେ ବାଜିମାତ କରିବ, ଏହା ଆମର ଆଶା ଏବଂ ଦୃଢ଼ ବିଶ୍ୱାସ। ଯେଉଁ ସାଧାରଣ ନିର୍ବାଚନ ଆଚରଣ ବିଧି ବା NCC ମଡ଼େଲ କୋଡ୍ ଅଫ୍ କଣ୍ଡକ୍ଟ, ତା ଉପରେ ଆଲୋଚନା କରାଯାଇଥିଲା ଏବଂ ତା ସହିତ ଆମର 17 ରୁ 21 ଭିତରେ ଆମର ଯେଉଁ ଏଣ୍ଟାୟାର ଡିଟେଲ ଆମର ଯେଉଁ ସିଡ୍ୟୁଲ୍ ଅଛି, ନିର୍ବାଚନ କମିଶନଙ୍କର ଯେଉଁ ନୋଟିଫିକେସନ୍, ତା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ସେଥିରେ ଆମର ଆସନ୍ତା 17 ରୁ 21 ଭିତରେ ଆମର ନୋମିନେସନ୍ ଫାଇଲ୍ ହେବ। ସେହି ନୋମିନେସନ୍ କେମିତି କ୍ଲିୟର ଭାବରେ ନୋମିନେସନ୍ କରିବେ ସମସ୍ତ ପାର୍ଟି ଏବଂ ନମ୍ବର ଅଫ୍ ପାର୍ଟିସିପେଟ୍ ରହିବେ ଏବଂ କ୍ୟାଣ୍ଡିଡ଼େଟ୍ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ଆଗାମୀ ନିର୍ବାଚନରେ ସେମାନେ ଭାଗ ନେବେ ଏବଂ ଆମକୁ ଭଲ ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ମେମ୍ବର ପର୍ଯ୍ୟନ୍ତ ସିଲେକ୍ଟେଡ଼ କ୍ୟାଣ୍ଡିଡ଼େଟ୍ ଯେମିତି ଆସିବେ ଏବଂ ଲୋକମାନେ ପ୍ରଶାସନର ସୁବିଧା ପାଇପାରିବେ, ସେଥିପାଇଁ ଆଜିର ମିଟିଂ ଆହ୍ୱାନ କରାଯାଇଥିଲା। ଅଭିମନ୍ୟୁ ଗୋଚ୍ଛା, ଜିଲ୍ଲା ସାଧାରଣ ସମ୍ପାଦକ ବିଜେପି। ଆଜି ଯେଉଁ ସର୍ବଦଳୀୟ ବୈଠକ ଡକାଯାଇଥିଲା ଜିଲ୍ଲା ପ୍ରଶାସନ ତରଫରୁ, ଅତ୍ୟନ୍ତ ତରବରିଆ ଭାବେ ମାତ୍ର 2 ରାଜନୈତିକ ଦଳ ଉପସ୍ଥିତ ଥିବା ସମୟରେ ମାତ୍ର 15-20 ଭିତରେ ବୈଠକ ସମାପ୍ତ ହୋଇଛି। ଆଉ ପରବର୍ତ୍ତୀ ସମୟରେ ଆସି ଯୋଗାଯୋଗ କରିବାରୁ ସେ ଆଜି ବୈଠକର ବିବରଣୀ ଆମକୁ ପ୍ରଦାନ କରିଛନ୍ତି। ବର୍ତ୍ତମାନ ମାନେ କେନ୍ଦ୍ରାପଡ଼ାର ସ୍ଥିତି କହୁଛି, କଂଗ୍ରେସ ଥିଲା, କଂଗ୍ରେସ ଅଛି, କଂଗ୍ରେସ ରହିବ। ବର୍ତ୍ତମାନ କେନ୍ଦ୍ରାପଡ଼ାର ଯେଉଁମାନେ ନେଇଛନ୍ତି ଦାୟିତ୍ୱ ନେଇଛନ୍ତି, ସେମାନେ କିଛି ମୁହୂର୍ତ୍ତ ଭିତରେ ଏଇ ଇଲେକ୍ସନ୍ ପରେ ମୁଁ ଭାବୁଛି ସେ ଯେଉଁଭଳିଆ ଜାଲ ପକାଉଛନ୍ତି ସେ ବିଜେଡ଼ି ଆଡ଼କୁ ବିଜେଡ଼ି ମୁହାଁ ଧରିଛନ୍ତି। ତାଙ୍କରି କୌଣସି ପ୍ରକାରେ କୌଣସି କଥାରେ କାହାରିକୁ ଡକା ହେଉନି, କୌଣସି ମିଟିଂ ନାହିଁ, କୌଣସି ଇଟିଂ ନାହିଁ। ତାଙ୍କର କେଉଁଠୁ ବାହାରୁ ଆସିଲା ସେ ତାଙ୍କର ନିଜକୁ ନିଜେ ମଣ୍ଟନ, ଏ ଯେଉଁ ଆମର ଜିଲ୍ଲା ପରିଷଦ ହେଉ ବା ସରପଞ୍ଚ ହେଉ, ଏମାନଙ୍କର ନିର୍ଣ୍ଣୟ କରୁଛନ୍ତି, ଡାକିକିରି କହୁଛନ୍ତି ତୁମେ ଠିଆ ହୁଅ। ଯେଉଁମାନଙ୍କର ସ୍ଥିତି ମାନେ ପଛ ଇଲେକ୍ସନରେ 200-300 ଭୋଟ ପାଇଥିଲେ, ଆପଣ କ'ଣ କଂଗ୍ରେସ କଥା କ'ଣ କହିବି, ମା କଳପଡ଼ାରେ ପାଇଲେ 2000 ଭୋଟ, ଯେଉଁଟାକି ମୁଁ 8 ଜୋନ୍ରୁ ପାଇଥିଲି 6800 କେତେ ଖଣ୍ଡ ଭୋଟ, କିନ୍ତୁ ଆପଣଙ୍କ ପାଟକୁରା ବି ମଧ୍ୟ ସେଇଆ ହେଲା। କଂଗ୍ରେସ ବର୍ତ୍ତମାନ
ଦୁଦାଲାମାନେ ଅବସ୍ଥାରେ ଯେଉଁମାନଙ୍କୁ ରଖିଛନ୍ତି, ଯେଉଁମାନଙ୍କୁ ଦାୟିତ୍ୱ ଦେଉଛନ୍ତି, ସେ ତାଙ୍କ TRP ବଢ଼ାଉଛନ୍ତି। TRP ବଢ଼ାଇ ତାଙ୍କ ସହିତ କିଛି କିଛି ଲୋକ ହେଲା ମାନେ ସେ BJD ତାକୁ କିଣିଉଛି। ଧାମନଗର ବ୍ଲକରେ ଦିନକୁ ଦିନ ଅଚଳ ହୋଇପଡ଼ୁଛି ଏବଂ ଲୋକମାନେ ନା ସେବା ପାଉଛନ୍ତି ନା ସୁବିଧା ପାଉଛନ୍ତି। ଅଧିକାଂଶ ସମୟ BDO ଅଫିସ୍ ଆସୁନାହାନ୍ତି, ଏ BDOଙ୍କର ଦେଖା ମିଳୁନି। ଭତ୍ତା ପାଇଁ ଆସୁଥିବା ବୟସ୍କ ନିରାଶ ହେଉଛନ୍ତି। ସବୁବେଳେ କୁହାଯାଉଛି ଟାର୍ଗେଟ୍ ଆସିନି, ରାସନ କାର୍ଡ଼ କରିବାକୁ ଗଲେ ଶୁଣିବା ପାଇଁ ମିଳୁଛି ଏବେ ହେଉନି। ଭଦ୍ରକରୁ ଦେଖିବା ରିପୋର୍ଟ। ଆଗକୁ ପଞ୍ଚାୟତ ନିର୍ବାଚନ, ଲୋକେ ବ୍ଲକରୁ ବିଭିନ୍ନ ସେବା ଆବଶ୍ୟକ କରୁଛନ୍ତି, ହେଲେ ଧାମନଗର ବ୍ଲକରେ ସେବା ମିଳିବା ବଦଳରେ ମିଳୁଛି ଯନ୍ତ୍ରଣା। ଦୁର୍ନୀତିରେ ବୁଡ଼ି ରହିଛି ବ୍ଲକ କାର୍ଯ୍ୟାଳୟ। ପଞ୍ଚାୟତର ପ୍ରୋଜେକ୍ଟ ରିପୋର୍ଟ ଉପରେ ଅର୍ଥ ଆୟୋଗ ଅନୁଦାନ ଦିଆଯିବାକୁ ବ୍ୟବସ୍ଥା ରହିଛି, ହେଲେ ଦିହୁଡ଼ି ଆନନ୍ଦପୁର ପଞ୍ଚାୟତର ପାହାଡ଼ପୁରର ଗଣେଶ କମ୍ୟୁନିଟି ସେଣ୍ଟର ଓ ପାହାଡ଼ପୁର ମହାଦେବ ମନ୍ଦିର ପାଖ କଲଭର୍ଟ ନିର୍ମାଣ ପାଇଁ ପଞ୍ଚାୟତ ତରଫରୁ କୌଣସି ପ୍ରସ୍ତାବ ଦିଆଯାଇନଥିଲା, ହେଲେ ବ୍ଲକ ତରଫରୁ ଏ ଯୋଜନା 2 ମଞ୍ଜୁର କରାଯାଇଛି। ଆପଣ ରେସନ କାର୍ଡ଼ ମୋର ଆଜି 7 ହେଲା ଲୋକ ପାଉଛନ୍ତି, ମୁଁ କିଛି ପାଉନାହିଁ, ଆଉ ମୁଁ ନିରାଶ ହେଇକି ରହିଛି। ଆଉ 2-4 ଛେକେ ଗଲି BDO ପାଖକୁ, MI ପାଖକୁ, ସେ କ'ଣ ଆସ ହେବ ଏବେ ବନ୍ଦ ଅଛି, ସେ ତାଙ୍କର ଏଇଭଳିଆ କହିଲେ। 2-4 ଛେକେ ଫେରିକି ଆସିଲା ପରେ ଆଉ ମୁଁ ଗରିବ ଲୋକ ଆଉ କେତେ ଛେକେ ଯିବି, ଆଉ ନିରାଶ ହେଇକି ଘରେ ରହିଲି ଆଉ କ'ଣ। ଆଉ ଆମର 7 ପରିବାର, ଆଉ ମୁଁ କେମିତି ଚଳିବି କ'ଣ, ଏମିତି ଯାଇ ଦୁଃଖଧନ୍ଦା କରି ଚଳୁଛି। ଆଉ କିଛି ତ ଆମର ନାହିଁ ତ, ଚାକିରି ଫାକିରି କିଛି ତ ନାହିଁ। ଆମ ମାଆଙ୍କର ଭତ୍ତା ହେଇନି 62 ବର୍ଷ ହେଲାଣି, ଆସିକି ପଞ୍ଚାୟତ ଅଫିସକି ଯେତେଥର ଗନ୍ୟୁନ ହେଉନି, ଅନଲାଇନ୍ ବି କରିଛି, ଧାମନଗର ଯାଉଛି ବ୍ଲକକୁ, BDOଙ୍କୁ ଦେଖା କରିବାକୁ ଯାଉଛି, BDO ବି ଦେଖା ପାଉନାହାନ୍ତି, ପଳେଇ ଆସୁଛି ଫେରିକି। ଦୁନିଆ ଆଡ଼େକୁ ଲୋକଙ୍କୁ ବି ଦେନିନି, କିଛି ହେଇପାରୁନି ମୋ ମାଆଙ୍କର ଭତ୍ତା। ହଁ 4-5 ଗନୁନ ଦେଖା ପାଉନି, ପଳେଇ ଆସୁଛୁ ଫେରିକି, ହେଇ ଆସିବେ ଯିବେ ହେଇ ଆସୁଛନ୍ତି, ବସି ବସିକି ଲେଟ୍ ହେଉଛି, ପଳେଇ ଆସୁଛୁ, ଆମେ ସ୍ତ୍ରୀ ଲୋକ କେତେ ଦୌଡ଼ିମୁ ଆଉ ବ୍ଲକ। ସେହିପରି ବ୍ଲକରେ ବାର୍ଦ୍ଧକ୍ୟ ଭତ୍ତା କି ରାସନ କାର୍ଡ଼ରେ ନାଁ ସାମିଲ କରିବା ସମ୍ଭବ ହେଉନି। ଭତ୍ତା ଖଣ୍ଡେ ପାଇବା ଲାଗି ବୁଢ଼ା ବୁଢ଼ୀ ବ୍ଲକ ଦୌଡ଼ି ଦୌଡ଼ି ହତାଶ ହେଉଛନ୍ତି। ବ୍ଲକରେ କୁହାଯାଉଛି ଟାର୍ଗେଟ୍ ନାହିଁ। ସେହିପରି ବ୍ଲକରେ ଯୋଗାଣ ବିଭାଗ ଅଚଳ ହୋଇଛି। ରାସନ କାର୍ଡ ପାଇଁ ଗଲେ କର୍ମଚାରୀ କହୁଛନ୍ତି ଏବେ ହେଉନି। କେବଳ ଏତିକି ନୁହେଁ, କିଛି ମାସ ପୂର୍ବରୁ ଧାମନଗର ବ୍ଲକର BDOଙ୍କ ପାଇଁ ଭଡ଼ାରେ ଗାଡ଼ି ଅଣାଗଲା, ଏଥିଲାଗି ଟେଣ୍ଡର ଆହ୍ୱାନ କରିବାର ବିଭାଗୀୟ ନିୟମ ରହିଛି, ହେଲେ BDO ଟେଣ୍ଡର ନ କରି ବ୍ଲକର ରାଜନେତାଙ୍କ ସମ୍ପର୍କୀୟଙ୍କ ଗାଡ଼ି ଆଣି ଲଗାଇଥିବା ଅଭିଯୋଗ ହୋଇଛି। ବ୍ଲକରେ ଆଉ ଏକ ସମସ୍ୟା ହେଲା RTI ତଥ୍ୟ ଦିଆଯାଉନାହିଁ, ମାସ ମାସ ଧରି ଅପେକ୍ଷା ପରେ ବି ତଥ୍ୟ ମିଳୁନି। ଦୋବଲ ଅଞ୍ଚଳର ସରୋଜ ଖୁଣ୍ଟିଆ 2017 2021 ଯାଏ ବ୍ଲକରେ ଖର୍ଚ୍ଚ ହେଉଥିବା ଅର୍ଥ ଆୟୋଗର ତଥ୍ୟ ମାଗିଥିଲେ। ଏଥିପାଇଁ ସେ ଅକ୍ଟୋବର 1 ସପ୍ତାହରେ ଆବେଦନ କରିଥିଲେ, ହେଲେ ଆଜି ଯାଏ ତାଙ୍କୁ ତଥ୍ୟ ମିଳିଲା ନାହିଁ। ତେବେ ଏ ଅଭିଯୋଗକୁ BDO ଖଣ୍ଡନ କରିଛନ୍ତି। ଆମେ ଅଭିଯୋଗ କରିଥିଲୁ ଏବଂ ଆନ୍ଦୋଳନ ମଧ୍ୟ ସେଥିପାଇଁ ହେଇଥିଲା, ଧାରଣା ଦିଆହେଇଥିଲା, ସେଥିପାଇଁ ADM ଆଉ ସେତେବେଳକାର PD ମଧ୍ୟ ଆସିଥିଲେ, ତାଙ୍କ ପାଖରେ ମଧ୍ୟ ଆମେ କହିଥିଲୁ, କିନ୍ତୁ ଏହାର କୌଣସି ସୁଫଳ ଏପର୍ଯ୍ୟନ୍ତ ମିଳିନାହିଁ। ବିନା ଟେଣ୍ଡରରେ ଗାଡ଼ି ଆଜି ପର୍ଯ୍ୟନ୍ତ ଲାଗିକି ରହିଛି। ରାସନ କାର୍ଡ଼ ନାହିଁ ବୟାଣ୍ଡି ପଞ୍ଚାୟତରେ, ଆଉ ଇଏ 7-8 ଛେକେ ଗଲେଣି ଏଠି BDO ବ୍ଲକ କତିକି ବ୍ଲକକୁ, ଆଜ୍ଞା ହଁ ହଁ ମାରୁଛନ୍ତି, ବେଳକୁ ଦେଖା ପାଉନାହାନ୍ତି, ଫେରିକି ଆସୁଛନ୍ତି, ଡକ୍ୟୁମେଣ୍ଟ ରଖୁଛନ୍ତି, ରଖିଲା ପରେ ବି କାର୍ଡ଼ ଖଣ୍ଡେ କରିଦେଉନାହାନ୍ତି। ମୁଁ SFC CFC ଉପରେ 1-5 ମାଗିଲିଣି RTI, ସେମାନେ ଦେଉନାହାନ୍ତି। ତାପରେ ତାଙ୍କ ପାଖକୁ ABDO ପାଖକୁ ପଚାରିଲା ବେଳୁ ସେ କହୁଛନ୍ତି ହଁ କାଲି ଆସ ଆଜି ଆସ, 3 ହେଇଯାଇଥିଲେ ବି ସେ କୌଣସି ମୋ ପାଖକୁ ଚିଠି କରିନାହାନ୍ତି କି କୌଣସି ତୋ ରିପ୍ଲାଏ ଦେଉନାହାନ୍ତି। ନାଇଁ ଏଠି ତେଟିକା BDO ABDO କେହି ବି ଠିକ୍ ସେ କାମ କରୁନାହାନ୍ତି, ତାପରେ ଗଲାବେଳୁ କୌଣସି କଥାକୁ ରେସ୍ପନ୍ସ ବି ଶୁଣୁନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯେଉଁ ଦୁର୍ନୀତି ପାଇଁ ମୁଁ RTI ମାଗିଥିଲି, ଆକ୍ଚୁଆଲି ଯିଏକି ସାଧାରଣ ଲୋକଙ୍କୁ ୟାଦ୍ୱାରା ବଳି ପକାଯାଇଛି, ଏଠି ବିଲ୍ଡିଂ ଆଉ ସରକାରୀ ଚାକିରିଆଙ୍କୁ ଇଏ ଘର ଦିଆଯାଇଛି, କିନ୍ତୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହୁଛନ୍ତି ଗରିବ ଲୋକଙ୍କୁ ପକ୍କା ଘର ଦେବା ପାଇଁ ତାଙ୍କର ଇଚ୍ଛା, ସେଥିପାଇଁ ଗରିବ ଲୋକଙ୍କୁ ନଦେଇ ଆମ ପଞ୍ଚାୟତରେ ସର୍ଭିସ୍ ଆଉ ବିଲ୍ଡିଂ ଲୋକଙ୍କୁ ଦିଆଯାଇଛି। ଆଉ ଯେତେବେଳେ ଫନି ପାଇଁ ଯେଉଁ ସ୍ପେଶାଲି ଘର ଆସିଥିଲା ଆମ ବୟାଣ୍ଡି ପଞ୍ଚାୟତ ପାଇଁ, ତ 190ଙ୍କର ଫାଇନାଲିଷ୍ଟ ଆସିଥିଲା ଯିଏକି ସେମାନେ ପାଇବାକୁ ଯୋଗ୍ୟ, କିନ୍ତୁ ପର ଷ୍ଟେପ୍ରେ
ସେ ଲୋକଙ୍କୁ ବାଇକାଟ୍ କରି ପ୍ରଶାସନ ଓ ସରକାରୀ କଳ ମିଶି ସେ ଲୋକଙ୍କୁ ଗରିବ ଲୋକଙ୍କୁ ବାଇକାଟ୍ କରି ତାଙ୍କ ନିଜ ଲୋକଙ୍କ ନାଁ ରଖିଛନ୍ତି। ସେପଟେ ଏ ନେଇ ଧାମନଗର ବିଡ଼ିଓଙ୍କ ପ୍ରତିକ୍ରିୟା ପାଇଁ ଯାଇଥିବା ବେଳେ ମଧ୍ୟ ବିଡ଼ିଓ ବ୍ଲକରେ ଉପସ୍ଥିତ ନଥିବାରୁ ପ୍ରତିକ୍ରିୟା ମିଳିପାରିନାହିଁ। ବ୍ଲକ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯାହାଫଳରେ ବ୍ଲକ ଏବେ ଅଚଳ। ବିଭିନ୍ନ ସମସ୍ୟାକୁ ନେଇ ଲୋକମାନେ ଆସୁଥିବା ଧାମନଗର ବ୍ଲକକୁ ଏବେ ସେବା ପାଉନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ RTI ତଥ୍ୟ ମାଗୁଥିବା ଲୋକଙ୍କୁ ମିଳୁନାହିଁ ତଥ୍ୟ, ଏଭଳି କିଛି ସମସ୍ୟାକୁ ଏବେ ଲୋକେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଦୀର୍ଘ ଦିନ ହେବ ଏଭଳି କିଛି ଲୋକମାନେ ଅଭିଯୋଗ କରିଆସୁଥିଲେ ମଧ୍ୟ କିନ୍ତୁ ବ୍ଲକ କର୍ତ୍ତୃପକ୍ଷ କୌଣସି କର୍ଣ୍ଣପାତ କରିନାହାନ୍ତି। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇ, ଅର୍ଗସ ନ୍ୟୁଜ। ନୟାଗଡ଼ରେ ଅଟୋ ଡ୍ରାଇଭରଙ୍କୁ ହତ୍ୟା ଅଭିଯୋଗ। ଟାଉନ ଥାନା ରତନପୁର ଗାଁ ନିକଟ ଏକ ନିର୍ମାଣାଧୀନ ଘର ପାଣି ଟାଙ୍କିରୁ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ହେଉଛନ୍ତି ଲେଙ୍ଗୁଡ଼ିପଡ଼ା ଗାଁର ସରୋଜ ମହାନ୍ତି। ଗତକାଲିଠୁ ସେ ନିଖୋଜ ଥିଲେ, ତାଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗ ଭିତ୍ତିରେ ଟାଉନ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଯୁବକଙ୍କ ମୃତଦେହର ବିଭିନ୍ନ ସ୍ଥାନରେ କଟା ଦାଗ ରହିଛି। ଜୁଆ ଖେଳକୁ କେନ୍ଦ୍ର କରି ସରୋଜକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଭାଇ କାଲି ଦିନବେଳେ ସକାଳୁ ଆସିଥିଲା ଘରୁ, ତାକୁ ଡାକି ନେଇକି ମାରିଦେଇଛନ୍ତି। ଏହା କାର୍ତ୍ତିକ ଆଉ ହରିହରପୁର କାର୍ତ୍ତିକ ଆଉ ବକ ହାତରେ ତା ମିଶୁଥିଲା, ତାଙ୍କ ହାତରେ ଯାଇଥିଲା। ଆଉ କ'ଣ କାରଣ କ'ଣ କାହିଁକି ମାରିଦେଇଛନ୍ତି? ଗାଡ଼ି ନେଇକି ଅଟୋ ଡାକି ନେଇକି ଭଡ଼ାକୁ ଡାକି ନେଇକି ମାରିଦେଇଛନ୍ତି ବୋଧେ। ଆଉ ଯିଏ ସାଙ୍ଗସାଥି ହେଇକି ଯେଉଁ ଅଟୋ ଆସି ଚଲେଇବାକୁ, ସାଙ୍ଗସାଥି ହେଇକି ଷ୍ଟାଣ୍ଡରେ ପିଲାମାନଙ୍କ ସାଥିରେ ଏଇ ଲଣ୍ଡା ଫଣ୍ଡା କା ସାଥିରେ ସବୁ ମିଶିକି ପଇସାପତ୍ର ଖେଳେ ଜୁଆ। ଆଉ ଆମେ ସଦାବେଳେ ଅଧିକାଂଶ ଟାଇମ୍ ଯେ ସେ ଲଣ୍ଡା ହରିକା ସାଥିରେ ଖେଳିବ, ଆମେ ଭାବୁଛୁ ଯେ ସିଏ ମାରିଦେଇଛି ବୋଲି। ଆଉ ଲଣ୍ଡା କେଉଁ ଗାଁର? କେଉଁ ଗାଁରେ କାର୍ତ୍ତିକ ଲଣ୍ଡା ଏମାନଙ୍କ ସାଥିରେ ଖେଳେ ସିଏ। ହଁ, ତାର ନାକ ଫାକ ଫାଟି ଯାଇଛି, ଏଇ ଆଖିଟା ହାଣି ଦେଇଛନ୍ତି, ଆଉ ଗୋଟେ ମେଢ଼ାରେ ତାକୁ ବାଡ଼େଇକି ସବୁ ପକେଇ ଦେଇଛନ୍ତି। ସେଇ ଘର ଗୋଟା ଯାକ କହୁଛନ୍ତି ବ୍ଲଡ଼ ଅଛି, ଆଉ ଗୋଟେ ଗ୍ଲାସ୍ରେ ବ୍ଲଡ଼ ଥୁଆ ହେଇଥିଲା। ଅଡ଼ବା ଥାନା ଝିଲି ଗାଁରେ ଦୁର୍ଘଟଣା। ବାଇକ୍ ସହ ଅଟୋ ମୁହାଁମୁହିଁ ଧକ୍କା ହୋଇଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଆହତ ହୋଇଛନ୍ତି। ସେଭଳି ଝିଲି ଗାଁରେ ଦୁର୍ଘଟଣା ହୋଇଛି ଏବଂ ବାଇକ୍ ସହିତ ଅଟୋ ମୁହାଁମୁହିଁ ଧକ୍କା ହୋଇଛି। ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଆହତ ହୋଇଛନ୍ତି। ଦିନିକିଆ କଳାହାଣ୍ଡି ଗସ୍ତରେ ପୋଲିସ ଡିଜି ସୁନୀଲ ବଂଶଲ ମାଓ ଅପରେସନ ଓ ପଞ୍ଚାୟତ ନିର୍ବାଚନ ଉପରେ ସେ ସମୀକ୍ଷା କରିଛନ୍ତି। କଳାହାଣ୍ଡି ଜିଲ୍ଲା ଏସ୍ପି ଅଫିସରେ ବରିଷ୍ଠ ଅଧିକାରୀଙ୍କ ସହିତ ସେ ବୈଠକ କରିଥିଲେ। ଅପରାହ୍ନରେ ରିଜର୍ଭ ପୋଲିସ ପଡ଼ିଆରେ ହେଲିକପ୍ଟର ଯୋଗେ ଆସି ଜିଲ୍ଲା ଏସ୍ପି ଅଫିସରେ ପହଞ୍ଚିବା ପରେ ବହୁ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ସେ ସମୀକ୍ଷା ବୈଠକ କରିଥିଲେ। ଏହା ସହ ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଥିବାରୁ ନିର୍ବାଚନ କିଭଳି ଶାନ୍ତି ଶୃଙ୍ଖଳାର ସହ କରାଯିବ ସେ ନେଇ ଆଲୋଚନା କରିଛନ୍ତି। ଏହା ସହ କଳାହାଣ୍ଡି ଜିଲ୍ଲା ଏକ ଅତି ସମ୍ବେଦନଶୀଳ ଜିଲ୍ଲା ହୋଇଥିବାରୁ ମାଓ ଅଞ୍ଚଳରେ କିଭଳି ନିର୍ବାଚନ କରାଯାଇପାରିବ ସେ ନେଇ ସେ ସମୀକ୍ଷା କରିଛନ୍ତି। और ता छाड़ी करी और गोटे कथा अच्छी कि हमारा पंचायत निर्वाचन होगा को जाऊँ और कालाहांडी गोटे बड़ा डिस्ट्रिक्टा सेनसीटिव डिस्ट्रिक्टा एक नक्सल एक्टिविटी मध्य रही तेणु निर्वाचन केमती भल भाव करहब से विषय आम समस्त बसिकर कथबार्ता कलु से विषय आलोचना किए करागला और जो ओवरअल क्राइम सिचुएसन डिस्ट्रिक्ट अच्छी ସେଇଟା ପୁରାପୁରି କଣ୍ଟ୍ରୋଲରେ ଅଛି। ତା ଛାଡ଼ିକି ଯେଉଁ ମହତ୍ୱପୂର୍ଣ୍ଣ ବଡ଼ କେସ୍ ଇତ୍ୟାଦି ହେଉଛି ମଝିରେ ମଝିରେ, ତା ବିଷୟରେ ଆମେ ଏସ୍ପି ସାଙ୍ଗେ କଥାବାର୍ତ୍ତା କଲୁ ଆଉ ଆଇନ ବ୍ୟବସ୍ଥା କେମିତି ଭଲ ଭାବରେ ଏଠି ଚାଲିହେବ ସେ ବିଷୟରେ ବି ଆମେ ଆଲୋଚନା। ବିଶାଖାପାଟଣାର ଗୁଣପୁର ଟ୍ରେନ୍ରେ ଲୁଟେରା ଗ୍ୟାଙ୍ଗ୍ ଲୁଟ୍। ବିଶାଖାପାଟଣାଠାରୁ ଆସୁଥିବା ଗୋଟିଏ ପରିବାରର ମହିଳାଙ୍କଠାରୁ 3 ଭରି ଗହଣା ଲୁଟ୍ ହୋଇଛି। ଏନେଇ କାଶୀନଗର ଥାନାରେ ଏତଲା ଦେଇଛନ୍ତି ମହିଳା। ସେପଟେ 2 ଲୁଟେରା ଖସି ଯାଉଥିବା ବେଳେ ଗ୍ରାମବାସୀମାନେ ତାଙ୍କୁ କାବୁ କରି ମାଡ଼ ମାରିବା ସହିତ ପୋଲିସ ଜିମା ଦେଇଛନ୍ତି। ସୁବର୍ଣ୍ଣପୁର ପିତାମହୁଲ ପଞ୍ଚାୟତରୁ ସ୍କ୍ରାପ୍ ଚୋରି ବେଳେ ପିକଅପ୍ ଗାଡ଼ିକୁ ଅଟକାଇଲେ ଗ୍ରାମବାସୀ। କାହା ନିର୍ଦ୍ଦେଶରେ ସ୍କ୍ରାପ୍ ନିଆଯାଉଛି ବୋଲି ଡ୍ରାଇଭରକୁ ଗ୍ରାମବାସୀମାନେ ପଚାରିଥିଲେ। ପଞ୍ଚାୟତ କାର୍ଯ୍ୟାଳୟରେ ଥିବା ପୁରୁଣା ନଳକୂପ ଲୁହାକୁ
ସ୍ଥାନୀୟ ସରପଞ୍ଚ ବେଆଇନ ଭାବେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ତେବେ ଗ୍ରାମବାସୀ ଗାଡ଼ିକୁ ଅଟକାଇ ରଖିବା ସହିତ ସାମଗ୍ରୀ ସବୁକୁ ଓହ୍ଲାଇବାକୁ କହିଥିଲେ। ନିୟମ ଅନୁସାରେ ଜଳ ଓ ପରିମଳ ମିଶନ ତରଫରୁ ସମସ୍ତ ସ୍କ୍ରାପ୍କୁ ଆକଳନ କରି ନିଲାମ କରିବା କଥା, କିନ୍ତୁ ସରପଞ୍ଚ ବେଆଇନ ଭାବରେ କବାଡ଼ିରେ ସ୍କ୍ରାପ୍ ବିକ୍ରୟ କରୁଥିବା ଅଭିଯୋଗ ହୋଇଛି। ଏଭଳି ଏକ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ବସ୍ ଗୋଟିଏ ହେଲେ ନମ୍ବର ଅନେକ, କେତେବେଳେ ବାଇକ୍ ନମ୍ବର ତ ଆଉ କେତେବେଳେ କାର୍ ନମ୍ବରରେ ଚାଲେ ବସ୍। ପିକନିକ୍ ହେଉ ଅବା ବରଯାତ୍ରୀ, ଆଉ କେତେବେଳେ ସ୍କୁଲ ପିଲା, ସମସ୍ତେ ଏହି ଗାଡ଼ିରେ ଯାଆନ୍ତି, ମାତ୍ର ଜାଣିନଥାନ୍ତି ଏହି ଗାଡ଼ିର କାଗଜପତ୍ର ଠିକ୍ ନାହିଁ ବୋଲି। ଆଜି ଚୌଦ୍ୱାର ପୋଲିସ କୌଣସି ସୂତ୍ରରୁ ଖବର ପାଇ ବସ୍ଟିକୁ ଜବତ କରିବା ସହିତ ଡ୍ରାଇଭରକୁ ଥାନାରେ ଅଟକ ରଖିଛି। ତେବେ ଏହି ଗାଡ଼ି ମାଲିକ ପରିବହନ ବିଭାଗକୁ ଚକମା ଦେଖାଇ ବହୁ ସମୟରେ ନମ୍ବର ବଦଳାଇ ଚଳାଉଥିବା ବେଳେ ଚୌଦ୍ୱାର ଅଞ୍ଚଳରେ ଅନ୍ୟ ଜଣେ ବସ୍ ମାଲିକ ଅଭିଯୋଗ କରିଛନ୍ତି। ଅଭିଯୋଗ ଦେଲେଣି, ଦଶ ଦିନ ହେଲା ଦେଲେଣି। ସେ ଗାଡ଼ିଟି ଯେହେତୁ ରୁରାଲରେ ରହୁଛି, ସେ ଆଜି ବାହାରିଲା ପରେ ମୁଁ ଜଣାଇଲି, ସାର୍ ଏଇ ଗାଡ଼ିଟି ଏମିତି, ସେ ସ୍କୁଲ ପିଲା ମେଟ୍ରିକ ପରୀକ୍ଷା ଚାଲିଥିଲା ହଳଦୀ ବସନ୍ତରୁ ଶଙ୍କରପୁର, ସେ ପାଞ୍ଚ ଦିନ ଚାଲିଲା ଅଲ୍ ଓଡ଼ିଶା, ଯେଉଁଠି ପିକନିକ୍ ଯାହା ଭଲ ମନ୍ଦ ଆଉଛି, ସେ ବାଇକ୍ ନମ୍ବରରେ, କେତେବେଳେ କାର୍ ନମ୍ବରରେ, କେତେବେଳେ ସ୍କୁଟର ନମ୍ବରରେ ତା'ର ସେ ଗାଡ଼ି ଚଲେଇ ଚାଲିଛି। ସେଇଟା ଭାଇ ମୁଁ କହିପାରିବିନି, ଏମ୍ବିଆଇ ସାର୍, ଆର୍ଟିଓ ସାର୍, ଆମ ପ୍ରଶାସନ ଦାୟୀ ହେବ ସେଥିପାଇଁ। ଯେହେତୁ 20 ଦିନ ହେଲା ମୁଁ ଲିଖିତ ଆକାରରେ ଦେଇଛି, ସେ ପୁରା ସମସ୍ତଙ୍କ ଆଖିରେ ଧୂଳି ପକାଇ ଚାଲିଛି। ଜଳସେଚନ ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରୁଛନ୍ତି, ବିଭାଗୀୟ ଅବହେଳାରୁ ଅନେକ ସ୍ଥାନରେ ଏହି ଅର୍ଥର ଉପଯୁକ୍ତ ବିନିଯୋଗ ହୋଇପାରୁନି। ସରକାରୀ ଅର୍ଥ ଶ୍ରାଦ୍ଧ ହେଉଥିଲେ ମଧ୍ୟ ଚାଷୀ ଉପକାର ପାଇପାରୁନାହାନ୍ତି। ଅନୁଗୁଳ ଜିଲ୍ଲା କଣିହା ବ୍ଲକ ହନୁମାନପୁର ପଞ୍ଚାୟତ ବୌଦ୍ଧବେଡ଼ାରୁ ଦେଖିବା ରିପୋର୍ଟ। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଉଠା ଜଳସେଚନ ଚାଷୀଙ୍କ କାମରେ ଆସୁନି। ନିର୍ମାଣକୁ 3 ବର୍ଷ ବିତି ଯାଇଥିଲେ ବି ଜମିକୁ ମୁନ୍ଦାଏ ପାଣି ମାଡ଼ୁନି, ପଡ଼ିଆ ହୋଇପଡ଼ିଛି ହେକ୍ଟର ହେକ୍ଟର ଚାଷ ଜମି। ଅନୁଗୁଳ ଜିଲ୍ଲା କଣିହା ବ୍ଲକ ହନୁମାନପୁର ପଞ୍ଚାୟତ ବୌଦ୍ଧବେଡ଼ା ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ହେବାର 3 ବର୍ଷ ବିତିଲାଣି, ହେଲେ ଆଜି ପର୍ଯ୍ୟନ୍ତ ଚାଷ ଜମିକୁ ମୁନ୍ଦାଏ ପାଣି ଯାଇନାହିଁ। 2019 ମସିହା ଜୁନ୍ ମାସରେ ଜିଲ୍ଲା ଖଣିଜ ପାଣ୍ଠିରୁ 42,90,000 ଟଙ୍କା ବ୍ୟୟରେ ବୌଦ୍ଧବେଡ଼ା ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ଉଦ୍ଦେଶ୍ୟ ଥିଲା ଖରିଫ ଓ ରବି ଋତୁରେ ବୌଦ୍ଧବେଡ଼ା ଗାଁର ପ୍ରାୟ 80 ହେକ୍ଟର ଜମିରେ ଜଳସେଚନ ହେବ। ଗାଁ ନିକଟ ସଂରକ୍ଷିତ ଜଙ୍ଗଲରେ ଥିବା ଏକ ନାଳରେ ଏହି ପ୍ରକଳ୍ପ ନିର୍ମାଣ କରାଯାଇଛି। ନାଳରୁ ଜଙ୍ଗଲ ଦେଇ ପାଇପ୍ଲାଇନ୍ ବିଛା ହୋଇଥିବା ବେଳେ ଜଙ୍ଗଲରେ ଆଦୌ ଚାଷ ଜମି ନଥିବା ବେଳେ ସେଠାରେ 10ରୁ ଅଧିକ ଟାଙ୍କି ତିଆରି ହୋଇଛି। ଯେଉଁ ନାଳରେ ଏହି ପ୍ରକଳ୍ପ ନିର୍ମିତ ହୋଇଛି ସେଥିରେ ବର୍ଷରେ ମାତ୍ର 2 ମାସ ପାଣି ରହୁଥିବା ବେଳେ 10 ମାସ ଶୁଖିଲା ପଡ଼ୁଛି। ଏଠାରେ ବ୍ୟବହୃତ ବିଦ୍ୟୁତ ଟ୍ରାନ୍ସଫର୍ମର, ମୋଟର, ସୁଇଚ୍ ସବୁ ଚୋରି ହୋଇଗଲାଣି। ଏଇଟା ଏଠି ହେଇଗଲା ନା 3 ବର୍ଷ ପାଖାପାଖି ହେବ ଆଜ୍ଞା, କିନ୍ତୁ ସେ କଣ୍ଟ୍ରାକ୍ଟର ନାହିଁ, କୁଆଡ଼େ ପଳେଇଛନ୍ତି, ଛାଡ଼ି କାମ ଛାଡ଼ି ପଳେଇଛନ୍ତି। ଏଇଟା ଆମର ଏଇ ଅଞ୍ଚଳରେ ଆମର କିଛି ନହେଲେ ଅନେକ ଚାଷୀ ସୁବିଧା ପାଇଥାନ୍ତେ, ଆଉ ଚାଷ ଜମି ଆମର ମାଡ଼ିଥାନ୍ତା। ଏଲ୍ ଆଇ ପଏଣ୍ଟ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପାଣି ଆମେ ପାଉନୁ, କାହିଁକି ନାଳ ଦେଇ ବଢ଼ିଯାଉଛି। ସେଇଟା ଯଦି ଗୋଟେ ଚେକ୍ ଡ୍ୟାମ୍ ନହେବ, ଆମେ ଯଦି ସରକାର ଚାହିଁବେ ଚେକ୍ ଡ୍ୟାମ୍ରେ ହେଲେ ପାଣି ପାଇବୁ, ନହେଲେ ଆଉ ପାଣି ପାଇବୁନି ଆଜ୍ଞା, ଏଇ ବେକାର ହେଇଯିବ ଏଇଟା ସବୁ। କିନ୍ତୁ ସରକାର ଏଇଟା ଯେତିକି ଟଙ୍କା ହେଲା ଏଇଟା ଗୋଟେ ପ୍ରହସନ ବୋଲି ଜଣାପଡ଼ିବ, ଖାଲି ଭୂତ ଖାଇବା କଥା ଏ ପଇସା। ଧାନ, ପନିପରିବା, ମୁଗ, ବିରି, ହରଡ଼ ଚାଷ ପାଇଁ ଥିବା ଜମି ସବୁ ପଡ଼ିଆ ପଡ଼ି ରହିଛି। କେବଳ ଏହି ପ୍ରକଳ୍ପ ନୁହେଁ, କଣିହା ବ୍ଲକର ଉଠା ଜଳସେଚନ ବିଭାଗ ସତେ ଯେମିତି କୁମାକୁ ଚାଲିଗଲାଣି, ବ୍ଲକରେ 90% ଉଠା ଜଳସେଚନ ପ୍ରକଳ୍ପ ବନ୍ଦ ହୋଇଯାଇଛି। ନଦୀ ବା ନାଳରେ ସେଚନ ପଏଣ୍ଟଠାରୁ ପାଣି ବହୁ ଦୂରରେ ରହିଛି, ତେଣୁ ଜଳସେଚନ ପ୍ରକଳ୍ପ କାର୍ଯ୍ୟ କରୁନାହିଁ। ଆଉ କେତେକ ସ୍ଥାନରେ ପାଇପ୍ ଭାଙ୍ଗି ରୁଜିଗଲାଣି। ବ୍ଲକର ଉଠା ଜଳସେଚନ ପ୍ରକଳ୍ପ ମରାମତି ପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ହେଉଛି, ମାତ୍ର ଏଥିରେ ମିଥ୍ୟା ବିଲ୍ କରି ଟଙ୍କା ହରିଲୁଟ୍ କରାଯାଉଥିବା ଅଭିଯୋଗ ହୋଇଛି। ଏହାର ତଦନ୍ତ କଲେ ବହୁ ଗୁମର ପଦାକୁ ଆସିବ ବୋଲି ଗ୍ରାମବାସୀ କହିଛନ୍ତି। ବ୍ଲକ ଉଠା ଜଳସେଚନ ବିଭାଗର କନିଷ୍ଠ ଜନ୍ତ୍ରୀ କହିଛନ୍ତି, ଏକଥା ଆମ ବିଭାଗ ବୁଝୁନାହିଁ, ଏହି ପ୍ରକଳ୍ପ ପାଣି ପଞ୍ଚାୟତ ବୁଝୁଛି। ପାଣି ପଞ୍ଚାୟତ ଦେଲା ପରେ ଆମେ ଟିକେ ରିଲାକ୍ସ, ଆମେ କ'ଣ ଆଗଭଳି ଆଉ ମେଣ୍ଟେନାନ୍ସ ଆମର ନାହିଁ ଆଜ୍ଞା, କ'ଣ ହେଇଛି ମାନେ ଚାଷୀଙ୍କୁ ଦେଲା ପରେ ଚାଷୀ ସେମାନେ ବାର ଭାଇ ଆକଡ଼ାରେ ତାର ଦେଖା ଦେଖି କରୁନାହାନ୍ତି। ଆଉ ଚୋରି ଫୋରି ଯିବା କ'ଣ କରିବା ନା, ଇମିଡିଏଟ ସେ ପାଣି ପଞ୍ଚାୟତ ପେସେଣ୍ଟ ଯିଏ ରହିବେ ସେମାନେ ଆମକୁ ରିପୋର୍ଟ କରିବା କଥା, ଆମ ରିପୋର୍ଟ ସେମାନେ ଡାଇରେକ୍ଟ କରିପାରିବେ, ସାଧାର ଅଛି
ଜିଲ୍ଲା ଖଣିଜ ପାଣ୍ଠିରୁ 43 ଲକ୍ଷ ଟଙ୍କା ବିନିଯୋଗରେ ଜଙ୍ଗଲରେ ହୋଇଛି ଉଠା ଜଳସେଚନ ପ୍ରକଳ୍ପ। ଫଳରେ ଚାଷୀଙ୍କ ଅଭିଯୋଗକୁ ଭିତ୍ତି କରି ତଦନ୍ତ କରିବେ କି ଜିଲ୍ଲାପାଳ? ଅନୁଗୁଳ କଣିଆରୁ ବାଗ୍ରସାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସମ୍ବଲପୁର ଯୁଜୁମରା ରେଲୱେ ଫାଟକରେ ନିର୍ମାଣ ହେବ ଅଣ୍ଡରପାସ୍, ଏଥିପାଇଁ ରେଳ ବିଭାଗ ନିଷ୍ପତ୍ତି ନେଇ ଘୋଷଣା କରିସାରିଛି। ଯୁଜୁମରା ବ୍ଲକ ଆଦିବାସୀ ବହୁଳ ଅଞ୍ଚଳ ଭାବରେ ପରିଚିତ, 55 ନମ୍ବର ଜାତୀୟ ରାଜପଥର ଯୁଜୁମରା ଯିବା ସମୟରେ ରାସ୍ତାରେ ରେଲୱେ ଫାଟକ ପଡ଼ିଥାଏ। ସମ୍ବଲପୁର ଅନୁଗୁଳ ରେଳ ଲାଇନ୍ ହୋଇଥିବାରୁ ପ୍ରତିଦିନ 25ରୁ ଅଧିକ ଟ୍ରେନ୍ ଚଳାଚଳ କରିଥାଏ। ପ୍ରତିଦିନ ରେଲୱେ ଫାଟକ ବନ୍ଦ ହେବାରୁ ଲୋକେ ଯାତାୟତ କରିବାରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଦୀର୍ଘ ସମୟ ଧରି ଆମ୍ବୁଲାନ୍ସକୁ ମଧ୍ୟ ଛିଡ଼ା ହେବାକୁ ପଡ଼ିଥାଏ। ପାଖାପାଖି 20ରୁ ଅଧିକ ପଞ୍ଚାୟତ ଲୋକ ଯିବା ଆସିବା କରୁଥିବା ଏହି ବାଟ ଦେଇକି ଦୀର୍ଘ ବର୍ଷ ହେବ ରେଲୱେ ଅଣ୍ଡରପାସ୍ ନିର୍ମାଣ ପାଇଁ ଦାବି ହେଉଥିଲା। ତେବେ କେନ୍ଦ୍ର ରେଳମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କୁ ଯୁଜୁମରାବାସୀ ଚିଠି ଲେଖିବା ପରେ ଯୁଜୁମରା ପଞ୍ଚାୟତରେ ଅଣ୍ଡରପାସ୍ ନିର୍ମାଣ ପାଇଁ ଘୋଷଣା କରାଯାଇଛି। ଏଇଟା ବହୁତ ଦୀର୍ଘ ଦିନର ଦାବି ଥିଲା, ଏ ଅଞ୍ଚଳର ସମସ୍ୟା ଥିଲା, ଆଉ ଏ ଅଞ୍ଚଳର ସମସ୍ୟାକୁ ବହୁତ ଦିନ ପରେ ଏଇଟା ଆଜି ଆମର ମାନ୍ୟବର ସାଂସଦ ଆସିକିନା ତାକୁ ମାନେ ତ୍ୱରାନ୍ୱିତ କଲେ, ଆଉ ବହୁତ ଜଲ୍ଦି ଏଠି କାମ ବି ଆରମ୍ଭ ହୋଇଗଲାଣି। ବହୁତ ଜଲ୍ଦି ଏଠି ଗୋଟେ LHS ମାନେ ଲୋ ହାଇଡ଼େଟ୍ ବ୍ରିଜ୍ ତଳପଟରୁ ଯିବା ପାଇଁ ସୁବିଧା ହେବ, ଆଉ ଗମନାଗମନର ବହୁତ ଅସୁବିଧା ହେଉଥିଲା ଆଗାମୀ ଦିନରେ। ଆଜି ବହୁତ ଖୁସିର ଜିନିଷ, ଧନ୍ୟବାଦ ଦେବି ମୁଁ ଆମର ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ଆଉ ଆମର ସାଂସଦ ନିତେଶ ଗଙ୍ଗଦେବକୁ। ଯୁଜୁମରା ମେ ଆମର ରେଲୱେ କା 3 ଲେଭେଲ କ୍ରସିଂ RUV ସାଂକ୍ସନ ହୁଆ ହେ, ଟୋଟାଲ କଷ୍ଟ ଅଫ 6.5 କ୍ରୋର୍ସ। ୱାର୍କ ୱିଲ୍ ବି ଷ୍ଟାର୍ଟେଡ୍ ୱିଦିନ 15 ଡେଜ୍ ଟାଇମ୍ ଟେକେଟ୍ ଆଣ୍ଡ ଇଟ୍ ୱିଲ୍ ବି କମ୍ପ୍ଲିଟେଡ୍ ୱିଦିନ 1.5 ୱାନ୍ ଇୟର୍ ଅର୍ 1.5 ଇୟର୍ସ। ଆଜି ଖୁସିର ଖବର, ଖୁସିର ଦିନ ବି ଆଜି, କି ଇଏ ଅଞ୍ଚଳ ପାଇଁ ଯେଉଁ ସ୍ୱାଧୀନତାରୁ ସେମାନେ ଲାଗିଥିଲେ, ସେ ଏବେ ନରେନ୍ଦ୍ର ମୋଦି ଦ୍ୱାରାରେ, ଅଶ୍ୱିନୀ ବୈଷ୍ଣବ ରେଲୱେ ମନ୍ତ୍ରୀ ଦ୍ୱାରାରେ, ଧର୍ମେନ୍ଦ୍ର ପ୍ରଧାନ ହାଇ ଏଡୁକେସନ୍ ମନ୍ତ୍ରୀ ଦ୍ୱାରାରେ, ଅର୍ ମୁଁ ବି ସେମାନଙ୍କୁ ଯୋଗାଯୋଗ କରିକରି ଏଇଟା RUB 3 RUB 6.5 କୋଟି ଟଙ୍କାରୁ କାମ ହେବାର ଯାଉଛି। ମୋତେ ଖୁସି ଲାଗୁଛି, ଇଏ ଅଞ୍ଚଳ ଲୋକ ଫାଇଦା ନେବେ, ବେନିଫିଟ। ଅପରାହ୍ନ ପ୍ରାଇମ୍ରେ ସମୟ ସରିଛି, ଅଧିକ ଖବର ପାଇଁ ଦେଖୁଥାନ୍ତୁ ଅର୍ଗସ ନ୍ୟୁଜ୍। ନମସ୍କାର।